ମାନେ ଗତ ଭିଡିଓରେ ଆମେ ବସ୍ତୁଗୁଡ଼ିକର ଓଜନ ୱେଟ୍ର ତୁଳନା କରିବା ଶିଖିଲେ। ଏହି ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଏହା ସମ୍ପର୍କରେ ଅଧିକ ଜାଣିବା। ଭୋଳା, ଗୋଲୁ ଓ ଶେର ଖାନ୍ ସ୍କୁଲରୁ ଫେରୁଛନ୍ତି। ଶେର ଖାନ୍ ସବୁଠୁ ଅଧିକ ବେଗରେ ଚାଲୁଛି, ତା ପଛକୁ ଗୋଲୁ ଏବଂ ସବୁଠୁ ପଛରେ ଭୋଳା ଚାଲୁଛି। ଶେର ଖାନ୍ ଭୋଳାକୁ ପଚାରିଲା ଯେ ସେ ଏତେ ଧୀରେ କାହିଁକି ଚାଲୁଛି। ଭୋଳା କହିଲା ଯେ ତାର ବ୍ୟାଗ୍ ସମସ୍ତଙ୍କ ଠାରୁ ଭାରି, ସେଥିପାଇଁ ସେ ସବୁଠୁ ପଛରେ ଚାଲୁଛି। ଶେର ଖାନ୍ କହିଲା ଯେ ତାର ବ୍ୟାଗ୍ ସବୁଠୁ ଓଜନିଆ। ସେତେବେଳେ ଗୋଲୁ ସେ ଦୁଇ ଜଣଙ୍କୁ କହିଲା ସମସ୍ତଙ୍କ ଅପେକ୍ଷା ତା ବ୍ୟାଗ୍ ସବୁଠୁ ଭାରି। ସେତିକି ବେଳେ ସେଇ ରାସ୍ତାରେ ବଡ଼ବୋଲେ ଚାଚା ଯାଉଥିଲେ। ସେ ଏହି ତିନି ଜଣ ସାଙ୍ଗଙ୍କୁ ଝଗଡ଼ା କରୁଥିବାର ଦେଖିଲେ। ସେମାନଙ୍କୁ କ'ଣ ପାଇଁ ଝଗଡ଼ା କରୁଛନ୍ତି ବୋଲି ପଚାରିବାରୁ ଜଣାପଡ଼ିଲା ଯେ ତିନି ଜଣଙ୍କୁ ନିଜ ନିଜର ବ୍ୟାଗ୍ ସବୁଠୁ ଅଧିକ ଓଜନିଆ ଲାଗୁଛି। ଚାଚା କହିଲେ ଯେ ଗୋଟିଏ ଉପାୟ ଅଛି ଯାହାଦ୍ୱାରା ଜଣାପଡ଼ିବ କାହା ବ୍ୟାଗ୍ ସବୁଠାରୁ ଅଧିକ ଭାରି। ଚାଚା ସେ ତିନି ଜଣଙ୍କୁ ନିଜ ସାଙ୍ଗରେ ନେଇ ଘରକୁ ଆସିଲେ। ତାଙ୍କ ପାଖରେ ଏକ ବଡ଼ ତରାଜୁ ୱିଙ୍ଗ ବାଲାନ୍ସ ଅଛି। ଚାଚା ସାଙ୍ଗରେ କିଛି ଗୁଳାବି ନେଇ ଆସିଲେ। ସେ ତରାଜୁର ଗୋଟିଏ ଥଳିରେ ଶେର ଖାନ୍ର ବ୍ୟାଗ୍କୁ ରଖିଦେଲେ। ଆର ପାଖ ଥାଳିରେ ଗୋଟିଏ ଗୋଟିଏ କରି ଗୁଳାଗୁଡ଼ିକ ସେ ରଖିବା ଆରମ୍ଭ କଲେ। ଯେପର୍ଯ୍ୟନ୍ତ ତରାଜୁର ଦୁଇ ପାର୍ଶ୍ୱ ଥାଳିଆ ସମାନ ସ୍ତରକୁ ନ ଆସିଛି, ଚାଚା ଗୁଳା ରଖି ଚାଲିଲେ। ପିଲାମାନେ କିଛି ବି ବୁଝିପାରିଲେ ନାହିଁ। ଚାଚା ସେତେବେଳେ ସେମାନଙ୍କୁ ବୁଝାଇଲେ ଯେ ତରାଜୁର ଦୁଇ ପାର୍ଶ୍ୱ ଥାଳିଆ ସମାନ ସ୍ତରକୁ ଆସିଗଲେ ବୁଝିବ ଯେ ଦୁଇ ପାର୍ଶ୍ୱରେ ଥିବା ବସ୍ତୁଙ୍କର ଓଜନ ବା ୱେଟ୍ ସମାନ ଅଟେ। ଚାଚା ତରାଜୁରେ ଥିବା ଗୁଳାଗୁଡ଼ିକୁ ଗଣି ଦେଖିଲେ ଯେ ତରାଜୁର ଥାଳିରେ ତେରଟି ଗୁଳା ଅଛି। ପିଲାମାନେ, ତମେମାନେ ଏହାର ଅର୍ଥ ବୁଝିପାରୁଛ? ଏହାର ଅର୍ଥ ହେଲା ଶେର ଖାନ୍ର ବ୍ୟାଗ୍ର ଓଜନ ତେରଟି ଗୁଳାର ଓଜନ ସହ ସମାନ ଅଟେ। ବର୍ତ୍ତମାନ ଚାଚା ତରାଜୁରୁ ଶେର ଖାନ୍ର ବ୍ୟାଗ୍ ଏବଂ ଗୁଳାଗୁଡ଼ିକ ବାହାର କରିଦେଲେ। ଏବେ ସେ ଗୋଟିଏ ପଟେ ଭୋଳାର ବ୍ୟାଗ୍ ରଖିଲେ, ଅନ୍ୟ ପଟେ ପୁଣି ଥରେ ଗୋଟିଏ ଗୋଟିଏ କରି ଗୁଳା ରଖି ଚାଲିଲେ। ପୁଣି ଥରେ ତରାଜୁର ଦୁଇ ପାର୍ଶ୍ୱ ସମାନ ସ୍ତରକୁ ଆସିଗଲା। ହେଲେ ଏଥର ତରାଜୁରେ କୋଡ଼ିଏଟି ଗୁଳା ରହିଛି। ପିଲାମାନେ, ଏହାର ଅର୍ଥ କ'ଣ ବୁଝିପାରୁଛ? ହଁ, ଏହାର ଅର୍ଥ ହେଲା ଭୋଳାର ବ୍ୟାଗ୍ର ଓଜନ କୋଡ଼ିଏଟି ଗୁଳାର ଓଜନ ସହ ସମାନ। ଶେଷରେ ଚାଚା ଗୋଲୁର ବ୍ୟାଗ୍କୁ ତରାଜୁରେ ମାପିଲେ। ଏଥର ଯେତେବେଳେ ତରାଜୁର ଦୁଇ ପାଖ ସମାନ ସ୍ତରରେ ପହଞ୍ଚିଲା, ସେତେବେଳେ ସେଥିରେ ସତରଟି ଗୁଳା ଥିଲା। ଏହାର ଅର୍ଥ ହେଲା ଗୋଲୁର ବ୍ୟାଗ୍ର ଓଜନ ସତରଟି ଗୁଳାର ଓଜନ ସହ ସମାନ। ପିଲାମାନେ, ଏଠାରେ ତିନି ଜଣ ସାଙ୍ଗଙ୍କର ବ୍ୟାଗ୍ର ଓଜନ ସହ ସମାନ ଗୁଳାର ସଂଖ୍ୟା ଲେଖାଯାଇଛି। ଏବେ ତମେମାନେ କହିପାରିବ କି ଯେ କାହାର ବ୍ୟାଗ୍ ସବୁଠାରୁ ଅଧିକ ଓଜନିଆ? ତ
तमे माने चाहिले वीडियो को अटकाई एहार उत्तर खोजी पार। सबास पिला माने, तमे पूरा पूरी ठीक उत्तर देइछ। सबुठारु अधिक गुलार संख्या हेला 20, जहा भोलार ब्याग्र ओजन सह समान। तेणु भोलार ब्याग्र ओजन सबुठारु अधिक, आउ कहार ब्याग सबुठारु हालुका? बिल्कुल ठीक, शेर खान रो ब्याग सबुठारु हालुका, कारण ता ब्याग्र ओजन सह समान गुला हेला 13, जहा कि सबुठारु कम। पिला माने, तमे माने एही तराजु गुड़िक देखि कही पारिब कि जे एही वस्तु गुड़िक मध्य रे कहार ओजन अधिक? हाँ, पानी बोतल रो ओजन 2 बॉल रो ओजन सह समान, आउ टिफिन बाक्स रो ओजन 1 बॉल रो ओजन सह समान। तेणु पानी बोतल रो ओजन टिफिन बाक्स रो ओजन ठारु अधिक। चाचा पिला माननकु तराजुर व्यवहार द्वारा वस्तु गुड़िकर ओजन तुलना करिबा सिखाइले। शेषरे शेर खान आउ गोल्लू मानिले जे प्रकृतरे भोलार ब्याग सेमानंक ठारु अधिक ओजनिया अटे। शेर खान एवं गोल्लू भोलाकु कहिले जे सेमाने किछि बाट तार ब्याग को उठाइबे, फळरे भोलाकु तार ब्याग उठाइबारे साहाज्य मिलिब। पिला माने, तमे माने मध्य निज सांग को सबुबेले साहाज्य करिब। पिला माने, एही वीडियो रे आमे किछि मजादार उदाहरण द्वारा वस्तु गुड़ी कर ओजन बा वेट तुलना करिबा सिखिले। परवर्ती वीडियो रे आमे एहा संपर्कित किछि भूल धारणा विषय रे जानिबा।